ହାପି ଟମାଟର କିଲୋ 100 ଟଙ୍କା ହେଲାଣି ଜାଣିଲୁ ନା। 100 ଛାଡି 150 ହେଲେ ମୋର କଣ ଲାଭ ଅଛି? ବାପା ଭାଇ ତ କିଣିକି ଘରକୁ ଆଣୁଛନ୍ତି, ମୋର ଖାଇବା ଲୋକ, ମୋର ଏତେ କଥା କାହିଁ ମୁଣ୍ଡ ପୁରେଇ। ହଁ, ତାପରେ ବି ଆଉ ଗୋଟେ କଥା, ଆମେ କାହିଁ ଏଥିରେ ମୁଣ୍ଡ ପୁରେଇବା କହିଲ? ଆମେ ଚାଷୀ ମୂଲିଆ ଲୋକ, ଆମର ଯେତେ ଚାଷୀର ଜିନିଷ ଗୁରା ରେଟ୍ ବଢିବ ଆମର ଭଲ, ଆମେ ଟମାଟର ଖାଇବାନି। ଏତେ କାହିଁ ଗପିବାର ଅଛି? ଏତେ ବଢିଗଲା ସେତେ ବଢିଗଲା କାହିଁ? କେବେ କେହି ତ କହୁନି। ଗୋଟେ କଫ୍ ସିରପ ସାମାନ୍ୟ ଯୋଉଟା 60 ଟଙ୍କା ଥିଲା 2-4 ବର୍ଷ ତଳେ, ସେ ଆସି 110 ହେଲାଣି, ସେଇଟା କେହି ଆଖିକି ଦେଖାଉନି। ଆଉ ଗୋଟା ବି ଗୋଟା ସିଧା କଥା, ଗୋଟେ ସୁନା ଗ୍ରାମ କୁ ଥିଲା 1000 ଟଙ୍କା, 10 ଗ୍ରାମ କୁ ମାନେ 10,000 ଟଙ୍କା। ଏବେ ଗୋଟେ ଗରିବ ଲୋକ ହିସାବ କଲ, ଗୋଟେ ସୁନା ଗ୍ରାମ ର ଦାମ ହଉଛି 5,000 ଟଙ୍କା। ଗୋଟେ ଗରିବ ଲୋକ, ଆମ ଭଳିଆ ଲୋକ, ତା ଝୁଅକୁ କିଣିକି ଗୋଟେ କାନ ଫୁଲ ବାହାଘର ଦେଇପାରିବ? କେତେ ସିଏ ବିକି ବାକି କିଣିବ କହିଲ? କିଛି ନାହିଁ। ଚାଉଳ ଡାଲି ଯେତିକ ଆମର ସବୁ ଚାଷୀ ଉପାଦିତ ଜିନିଷ ଗୁଡା ବଢିଯିବା ଦରକାର। ବଢିଗଲେ ସବୁ, ଯିଏ 5-7